ପଦ୍ମନାଭ ବିଶ୍ୱାଳ, ସଭାପତି, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ। ମୋର ଏକ ନ୍ୟୁଜ୍କୁ ବିରୋଧ କରିବାକୁ ଯାଇ ଟାଙ୍ଗୀ ବ୍ଲକ ବଡ଼ପାରି ପଞ୍ଚାୟତର ସରପଞ୍ଚ ପ୍ରଫୁଲ୍ଲ କୁମାର ଦାସ, ସେ ମୋତେ ଆସି ମୋ ଘରକୁ ଆସି ଯେଉଁ ପ୍ରକାର ଧମକ ଚମକ ଦେଲେ, ଯେଉଁ ପ୍ରକାର ଅଶ୍ଳୀଳ ଭାଷା ଗାଳି ଦେଲେ, ମୁଁ 80 ବର୍ଷ ଭିତରେ ବହୁ ଝଡ଼ଝଞ୍ଜା ବାଦାନୁବାଦ ଦେଇକି ଗତି କରିଥିଲେ ମଧ୍ୟ ଏଭଳି କେବେ ମୁଁ ଶୁଣିନଥିଲି। ଏବଂ ସେ କହିଲେ, ତୁମକୁ ଜୀବନରେ ମାରି, ମାନେ ହତ୍ୟା କରି ସାରିଲା ପରେ ମୁଁ ଆତ୍ମହତ୍ୟା କରିବି। ମୁଁ ଆତ୍ମହତ୍ୟା କାହିଁ କରିବ? ତୁମେ ତ ଜଣେ ଯୁବକ ଲୋକ, ତୁମେ କାହିଁକି ଆତ୍ମ? ନା ନା ନା, ତୁମେ ଯେଉଁ ପ୍ରକାର କରିଛ। ମୁଁ କହିଲି, ଆରେ ତୁମେ ବିଭିନ୍ନ ଫୋରମ୍କୁ ଯାଅ, ତୁମେ ବିଭିନ୍ନ ଫୋରମ୍କୁ ଯାଅ, ତୁମେ ପ୍ରତିବାଦ କରିବାର କରିବ କି ଡିଫାମେସନ୍ କରିବ। ସେ କଥା ନ ଶୁଣି ତାପରେ ମୁଁ ବାଧ୍ୟ ହେଲି ଥାନାରେ ଲିଖିତ ଅଭିଯୋଗ କରିବା ପାଇଁ। ଥାନା ବାବୁ କହିଲେ, ହଉ ଟିକେ ଅପେକ୍ଷା କରନ୍ତୁ। ତାପରେ ସେ ମୋତେ ଦିନ ଡାକିଲେ। 16 ତାରିଖରେ ମୁଁ ଏଫଆଇଆର୍ ଦେଇଥିଲି। ତାପରେ ସେ ଡାକିଲେ, ତାଙ୍କୁ ବି ଡାକିଥିଲେ, କିନ୍ତୁ ମୁଁ ଜାଣିନାହିଁ ସେ ତାଙ୍କୁ କିଭଳି ଭାବରେ କରିଥିଲେ। ସେ ପ୍ରାୟ 20 25 ଲୋକ ନେଇକି ଯାଇଥିଲେ। ମୋତେ ଅଫିସର କହିଥିଲେ ଯେ ଆମେ ଫେସ୍ ଟୁ ଫେସ୍ ଆମେ 3 ଜଣ କଥାବାର୍ତ୍ତା ହେବା। ତେଣୁ କଥାବାର୍ତ୍ତା ହେବା ଭିତରେ ସିଏ ତାଙ୍କୁ କହୁଥିଲେ, ମୁଁ ଲୋକ ଆଣିଛି। ଅଫିସର ମୋତେ ମନା କରିଥିଲେ, ତେଣୁ ସେ ଆଉ କିଛି କହିଲେ ନାହିଁ। ମୁଁ କହିଲି, କ'ଣ ଆଜ୍ଞା? ନା, କ'ଣ କରିବା? ମୁଁ କହିଲି, କ'ଣ କରିବା ଆପଣ କୁହନ୍ତୁ। ମୁଁ ଏଇଥିରେ ମୋ କଥାରେ ମୁଁ ଫାର୍ମ ଅଛି, ମୁଁ ଦୃଢ଼ ଅଛି, ମୁଁ ଏବଂ ସତ୍ୟତାର ଉଦ୍ଘାଟିତ ହେବ। ତାଙ୍କର ଯଦି କ'ଣ କହିବାର ଅଛି। ନା, ମୋର ମାନ ସମ୍ମାନ ହେଇଯାଇଛି। ମୁଁ କହିଲି, ମାନ ସମ୍ମାନ ହେଇଯାଇଛି? ମୁଁ କହିଲି, ତମ ହେଇଛି, ତୁମେ ଲେଖିକି ଦିଅ, ଲେଖିକି ଦେଲେ ମୁଁ ବାହାର କରିଦେବି। ନା, ମୁଁ ଲେଖିକି ଦେବିନି। ମୁଁ କହିଲି, ତାହେଲେ ଡିଫାମେସନ୍ କର। ନା, ଡିଫାମେସନ୍ ମୁଁ କରିବିନି। ମୁଁ କହିଲି, ଆଉ କ'ଣ କରିବ? ଏତିକି କହିକି ମୁଁ ଅଫିସରଙ୍କୁ, କିନ୍ତୁ ଅଫିସରଙ୍କର ମୁଁ ଦେଖିଲି ତାଙ୍କ ପ୍ରତି ସଫ୍ଟ କର୍ଣ୍ଣର ଟିକେ ରହିଛି, ତେଣୁ ସେଠି ମୁଁ ନ୍ୟାୟ ପାଇବ ନାହିଁ। ଆଜି ମୋର ସାମ୍ବାଦିକ ଭାଇମାନେ ଜିଲ୍ଲାର ସମସ୍ତେ ଆସିଛନ୍ତି, ମୋ ବ୍ଲକର ବି ଆସିଛନ୍ତି, ସେମାନଙ୍କ ପାଖେ ମୁଁ କୃତଜ୍ଞତା ଜଣାଉଛି। ଏବଂ ଏସ୍ପି ସାହେବଙ୍କ ସାଙ୍ଗରେ ଭେଟ ହେଲା, ସେ ମଧ୍ୟ କହିଲେ ଯେ ୟାର ବିଧିବଦ୍ଧ ତଦନ୍ତ ହେବ। ମୁଁ ମଧ୍ୟ ଚାହୁଁଛି ଆଇନଗତ କାର୍ଯ୍ୟାନୁଷ୍ଠାନ ହେଉ। ଆଇନ ଏବଂ ସବୁ ପ୍ରକାର ପ୍ରାମାଣିକ ତଥ୍ୟ ରହିଛି। ଆଇନଗତ କାର୍ଯ୍ୟାନୁଷ୍ଠାନକୁ ମୁଁ ସ୍ୱାଗତ କରୁଛି ଏବଂ ମୋର ଭରସା ରହିଛି ପୋଲିସ ପ୍ରଶାସନ ଉପରେ ଯେ ମୁଁ ନ୍ୟାୟ ପାଇବି। ମୁଁ ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ସଭାପତି ପ୍ରକାଶ ହାତୀ। ଯେଉଁ ଟାଙ୍ଗୀର ପଦ୍ମନାଭ ବିଶ୍ୱାଳ, ଯାହାଙ୍କୁ ଆକ୍ରମଣ ହେଇଛି, ଏହା ସିସିଟିଭି ଫୁଟେଜ୍ ମଧ୍ୟ ତାଙ୍କ ଘରେ ଯେଉଁ ସିସିଟିଭି ଲାଗିଛି ସେଥିରେ ରହିଛି। ଆମେ ଆଜି ଆସିକି ଏସ୍ପି ସାର୍ଙ୍କୁ ଏକ ପ୍ରେସ୍ କ୍ଲବ୍ ମାଧ୍ୟମରେ ଆମେ ଗୋଟେ ଦାବିପତ୍ର ଦେଇଛୁ। ଯେଉଁ ଯିଏ ଏଥିରେ ଅଛି ସମ୍ପୃକ୍ତ, ସେ ହେଉଛି ଦୁର୍ବୃତ୍ତ ବୋଲି ଆମେ ତାଙ୍କୁ କହୁଛୁ। ଏଇଥିଲାଗି ଜଣେ ସାମ୍ବାଦିକଙ୍କର କଣ୍ଠରୋଧ କରିବା ପାଇଁ ଯେଉଁ ପ୍ରୟାସ ସେ କରିଛି, ୟାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ବିରୋଧରେ ନିଆଯାଉ ଏବଂ ସେ ଲୋକକୁ ଆରେଷ୍ଟ କରାଯାଉ। ଆଗାମୀ ଦିନରେ କେହି ଯେମିତି ସାମ୍ବାଦିକଙ୍କ ପାଇଁ ଏଇଭଳି କାର୍ଯ୍ୟ ନ କରିବେ, ଏହାକୁ ଦେଖିବା ପାଇଁ ଅନୁରୋଧ କରୁଛୁ। ଏଇ ଯେଉଁ ସାମ୍ବାଦିକଙ୍କର କଣ୍ଠରୋଧ କରିବା ପାଇଁ ଏଇ ଯେଉଁ ଏବେ ପ୍ରୟାସ ଚାଲିଛି, ଏହାକୁ ସରକାର କିଭଳି ଭାବରେ ଦେଖୁଛନ୍ତି? ଆମେ 7 ଦିନ ସମୟ ଦେଇଛୁ। 7 ଦିନ ପରେ ଆମେ ନହେଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବୁ। ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଯେହେତୁ ହୋମ୍ ଡିପାର୍ଟମେଣ୍ଟ ତାଙ୍କ ପାଖରେ ଅଛି, ତାଙ୍କ ପାଖକୁ ଯିବୁ, ସେଠି ମଧ୍ୟ ଗୋଟେ ଅଭିଯୋଗ କରିବୁ। ଆଉ ପିଏମ୍ଜି, ଲୋୟାର ପିଏମ୍ଜିରେ ଆମେ ବସିବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛୁ। ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘର ଜଣେ ସକ୍ରିୟ ସଭ୍ୟ। ଏବେ 2 ଦିନ ତଳେ ଶୁଣିବାକୁ ପାଇଲୁ, ଗୋଟେ ନ୍ୟୁଜ୍କୁ ନେଇକି ଆମ ସଂଘର ସଭାପତି ପଦ୍ମନାଭ ବିଶ୍ୱାଳଙ୍କୁ ଜଣେ ଦୁର୍ବୃତ୍ତ ଧମକ ଦେଇଛନ୍ତି ଏବଂ ହତ୍ୟା ଧମକ। ଏବଂ ତାଙ୍କର ଅଭିଯୋଗ ଯେ ଏ ନ୍ୟୁଜ୍ଟି କପୋଳକଳ୍ପିତ ଏବଂ ଆ ଦେହରେ ସତ୍ୟତା ନାହିଁ। ଜଣେ ସାମ୍ବାଦିକର ଧର୍ମ ସେ ନ୍ୟୁଜ୍ ପରିବେଷଣ କରିବ, ତାର ସତ୍ୟତା ପରୀଖିବା ଦାୟିତ୍ୱ ମଧ୍ୟ ସେ ସାମ୍ବାଦିକର। ଯଦି ଏହା ମିଥ୍ୟା, ତେବେ ତା ପାଇଁ ବହୁତ ଫୋରମ୍ ଅଛି, ବହୁତ ପାହାଚ ଅଛି। ତୁମେ ଯାଇ ତାଙ୍କ ନାଁରେ ମାନହାନି ମକଦ୍ଦମା କରିପାରିଥାନ୍ତ କିମ୍ବା ପୋଲିସରେ ଏଫଆଇଆର୍ ତୁମେ ଦେଇପାରିଥାନ୍ତ ଯେ ଏ ସାମ୍ବାଦିକ ମୋ ନାଁରେ ଗୋଟେ ଭୁଲରେ ବାହାର କରିଛନ୍ତି, କିମ୍ବା ସେ ଚ୍ୟାନେଲର କି ସେ ପେପରର ତା ବିରୁଦ୍ଧରେ ତୁମେ କେସ୍ କରିପାରିବ, ଯେଉଁଟାକି ଆଇନଗତ କାର୍ଯ୍ୟାନୁଷ୍ଠାନ। କିନ୍ତୁ ନିଜେ ବ୍ୟକ୍ତିଗତ ଭାବେ ଧମକ ଦେବା, ଏହା କେତେ ଦୂର ଗ୍ରହଣଯୋଗ୍ୟ? ଆଉ ମଧ୍ୟ ଯେଉଁ ସଭାପତି ଆମର, ସେ ଥାନାରେ ଏଫଆଇଆର୍ ଦେଇଥିଲେ, ଥାନାବାଲା ମଧ୍ୟ ତାଙ୍କର ଗୋଟେ ଚିରାଚରିତ ପ୍ରଥା ଅନୁସାରେ ଗୋଟେ କାଉଣ୍ଟର ଏଫଆଇଆର୍କୁ ଗୋଟେ ପରମ୍ପରା ସୃଷ୍ଟି କରିଛନ୍ତି, ଯେଉଁଟାକି ସବୁ ଥାନାରେ ଆମେ ଦେଖିବାକୁ ପାଉଛୁ। ଜଣେ ଅଭିଯୋଗକାରୀ ଯଦି ଅଭିଯୋଗ କରିବାକୁ ଯାଉଛି, ତେବେ ତା ମନରେ ମଧ୍ୟ ଭୟ ରହୁଛି ଯେ ମୋ ବିରୁଦ୍ଧରେ ଗୋଟେ କାଉଣ୍ଟର ଏଫଆଇଆର୍ ଆସିବ, ଯେଉଁଟାକି ଆଜି ପ୍ରମାଣିତ କରୁଛି ଯେ କାଉଣ୍ଟର ଏଫଆଇଆର୍ ମାଧ୍ୟମରେ ପୋଲିସ ମଧ୍ୟ ଚାପ ପକାଉଛି ସଭାପତିଙ୍କ ଉପରେ ଯେ ଏଇଟାକୁ ତୁମେ ସମାଧାନ କରିଦିଅ, ବେଶୀ ଆଗକୁ ଯାଅନି। ତେଣୁ ଆମେ ଏଥିରେ ଏକମତ ନୁହଁ। ଏଇଟାକୁ ଉପଯୁକ୍ତ ତଦନ୍ତ କରି ଯଦି ନ୍ୟାୟ ଆଗାମୀ ଦିନରେ ନ ହେବ, ତାହେଲେ ଆମେ ୟା ପାଇଁ ରାଜରାସ୍ତାକୁ ଓହ୍ଲାଇବାକୁ ପ୍ରସ୍ତୁତ ଅଛୁ ସମସ୍ତ ଖୋର୍ଦ୍ଧାର ସାମ୍ବାଦିକ ସଂଘମାନେ। ମନୋଜ ପଟ୍ଟନାୟକ, ଟାଙ୍ଗୀ ବ୍ଲକ ସାମ୍ବାଦିକ ସଂଘ ସମ୍ପାଦକ। କିଛି ଦିନ ତଳେ ଆମର ସଂଘର ସଭାପତି ବରିଷ୍ଠ ସାମ୍ବାଦିକ ପଦ୍ମନାଭ ବିଶ୍ୱାଳ, ଗୋଟେ ନ୍ୟୁଜ୍, ଗୋଟେ ଆତ୍ମହତ୍ୟା, ଗୋଟେ ମହିଳାଙ୍କ ଆତ୍ମହତ୍ୟା ସମ୍ପର୍କରେ ନ୍ୟୁଜ୍ଟେ ପ୍ରକାଶ କରିଥିଲେ। ସେହି ଘଟଣାକୁ ନେଇକି ବଡ଼ପାରି ପଞ୍ଚାୟତର ସରପଞ୍ଚ ଯିଏ ଅଛନ୍ତି ପ୍ରଫୁଲ୍ଲ କୁମାର ଦାସ, ତାଙ୍କ ଘରେ ପଶି ତାଙ୍କୁ ଗାଳି ଗୁଲେଜ, ହତ୍ୟା ଧମକ, ନିଜେ ଆତ୍ମହତ୍ୟା କରିବେ ଏବଂ ସାମ୍ବାଦିକଙ୍କୁ ମଧ୍ୟ ହତ୍ୟା କରିବେ, ଏଇଭଳିଆ ମାନେ ପାଗଳ ଭଳି ଉତ୍କ୍ଷିପ୍ତ ହେଇକିରି କହିଥିଲେ। ଯେଉଁଟାକି ଏ ସମ୍ପର୍କରେ ଟାଙ୍ଗୀ ଥାନାରେ ମଧ୍ୟ ଗୋଟେ ଏଫଆଇଆର୍ ହେଇଥିଲା ଏବଂ ପାଲଟା ସିଏ ବି ଗୋଟେ ଅଭିଯୋଗ କରିଥିଲେ। ତେଣୁ ମୋର ଏଇଠି କହିବାର ଗୋଟେ ଦାବି ଯେ ଏ ଘଟଣାକୁ ପ୍ରପରଲି ଇନଭେଷ୍ଟିଗେସନ୍ କରି ଦୋଷୀ ପ୍ରତି ଦଣ୍ଡବିଧାନ କରାଯାଏ। ସଭାପତି, ଜିଲ୍ଲା ପ୍ରେସ୍ କ୍ଲବ୍। ପ୍ରଥମେ ଆମେ ସମସ୍ତେ ଜଣେ ଜଣେ ସାମ୍ବାଦିକ। ତେଣୁ ଆଜି ଟାଙ୍ଗୀର ଯିଏ ପଦ୍ମନାଭ ବିଶ୍ୱାଳ, ମୁଁ ଯେଉଁ ଦିନଠୁ ସାମ୍ବାଦିକତା କଲିଣି 30-32 ବର୍ଷ ତଳୁ, ମୁଁ ସେଇ ଦିନଠାରୁ ପଦ୍ମନାଭ ବିଶ୍ୱାଳଙ୍କୁ ଦେଖି ଆସୁଛି ସାମ୍ବାଦିକ ହିସାବରେ ଏବଂ ଜଣେ ଜାତୀୟ ସ୍ତରର ଶିକ୍ଷକ ନେତା ହିସାବରେ। ଆଜି ଯେତେବେଳେ ତାଙ୍କର ଯେଉଁ ନ୍ୟୁଜ୍ ପବ୍ଲିକେସନ୍ ହେଲା, ନ୍ୟୁଜ୍ ପବ୍ଲିକେସନ୍ ହେଲା ପରେ ଯାହାକୁ ଯଦି ବାଧିଥିବ, ସେଥିପାଇଁ ବିଭିନ୍ନ ପ୍ରକାର ଫୋରମ୍ ଅଛି। କିନ୍ତୁ ସିଏ ସେ ଫୋରମ୍କୁ ନ ଯାଇକି ତାଙ୍କୁ ଯେଭଳି ଭାବରେ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରିଛନ୍ତି ଏବଂ ଜୀବନରେ ମାରିଦେବାକୁ ଧମକ ଦେଇଛନ୍ତି, ସେ ସମ୍ପର୍କରେ ସେ ଟାଙ୍ଗୀ ଥାନାକୁ ମଧ୍ୟ ଯାଇଛନ୍ତି, ଏତଲା ଦେଇଛନ୍ତି, କିନ୍ତୁ ନ୍ୟାୟ ପାଇଲେ ନାହିଁ। ଆମର ଜିଲ୍ଲା ପ୍ରେସ୍ କ୍ଲବ୍ ତରଫରୁ ଗୋଟେ ଟିମ୍ ଯାଇଥିଲା, ସେଠି ଇନକ୍ୱାରି କଲା। ଆଜି ଆମେ ଆସିକି ଅନରେବୁଲ୍ ଏସ୍ପି ସାର୍ଙ୍କୁ ସମସ୍ତେ ଜିଲ୍ଲାର ସମସ୍ତ ସାମ୍ବାଦିକ ଆସିକି ଦେଖା କଲୁ ଏବଂ ଏସ୍ପି ମଧ୍ୟ ଆମକୁ ଆସୁରାନ୍ସ ଦେଇଛନ୍ତି ଯେ ନିଶ୍ଚିତ ଭାବରେ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରିବେ, ଅଫିସର ଦ୍ୱାରା ତଦନ୍ତ କରିବେ ଏବଂ ଆମେ ଆଶା କରୁଛୁ ନ୍ୟାୟ ଭାବରେ ଆମର ପଦ୍ମନାଭ ବିଶ୍ୱାଳ ସାର୍ଙ୍କୁ ନ୍ୟାୟ ମିଳିବ। ଯଦି ନ୍ୟାୟ ନ ମିଳେ, ତାହେଲେ ଆଗାମୀ ଦିନରେ ଜିଲ୍ଲା ପ୍ରେସ୍ କ୍ଲବ୍ ଯେଉଁ ଆନ୍ଦୋଳନ କରିବା କଥା, ସେ ଆନ୍ଦୋଳନକୁ ଓହ୍ଲାଇବ। ନାଇଁ, ନିଶ୍ଚୟ ମୁଁ ଆପଣଙ୍କର ଏଇ ଯେଉଁ ଅଭିଯୋଗ ଆପଣ ଦେଇଛନ୍ତି, ମୁଁ ତାକୁ ଗ୍ରହଣ କଲି। ଆଉ ଯେଉଁଟା ଆଇନଗତ ଠିକ୍ ଭାବରେ ହେବ, ଆମେ ନିଶ୍ଚୟ ସେ ଅନୁସାରେ ତାକୁ ଇନକ୍ୱାରି କରିବୁ। ଆଇନଗତ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯିବ।